ଜୟ ଜଗନ୍ନାଥ ସାଙ୍ଗମାନେ। ଦିନ ଥିଲା 13 ଫେବୃଆରୀ 2025। ସେଦିନ ଆମେ ବାହାରି ପଡ଼ିଲୁ ଜଗା ଦର୍ଶନ କରି, କାହିଁକି ନା ଏଇ ଜଗାଟିକୁ ଦେଖିବା ପାଇଁ ପ୍ରାୟ ବର୍ଷେ ହେଲାଣି ଅପେକ୍ଷା କରିଥିଲି। ଯାହା ମୋର ଘଟିଲା ଆଉ ମତେ ଜଗନ୍ନାଥଙ୍କ ପାଖରୁ ଡାକରା ଆସିଲା। ଦୁମଦୁମିଆ ଖରାବେଳରେ ଆମେ ତିନି ମୂର୍ତ୍ତି ବାହାରି ପଡ଼ିଲୁ ପୁରୀ। ପୁରୀ ଯିବା ବାଟରେ ପଡ଼ିଲା ପେଟ୍ରୋଲ ପମ୍ପ, କାହିଁକିନା ତେଲ ତ ମୋ ସ୍ୱାମୀ କେବେ ଗାଡ଼ିରେ ଭରି ନଥାନ୍ତି ନା। ତାକୁ ଭରି ଦେଇ ଆମେ କିଛି ଖାଇବା ଖାଇଦେଲୁ। ତାପରେ ବାହାରି ପଡ଼ିଲୁ ପୁରୀ। ଅପେକ୍ଷାର ଅନ୍ତ ଘଟିଲା। 2 ଘଣ୍ଟା ପରେ ଆମେ ପହଞ୍ଚିଗଲୁ ପୁରୀରେ। ପୁରୀରେ ଦେଖିଲା ବେଳକୁ ମୋର ଜଗାର ଘରଟି ଦେଖାଗଲା, ମାନେ ଶ୍ରୀମନ୍ଦିର। ଆପଣମାନଙ୍କୁ ବି ବହୁତ ଭଲ ଭାବରେ ଦେଖାଯାଉଥିବ ନା? ତାପରେ ଆମେ ବାହାରି ପଡ଼ିଲୁ ତା ପାଖକୁ ଯିବା ପାଇଁ। ସେଥିପାଇଁ ଆମେ ମାଗଣା ଗାଡ଼ିରେ ବସି ପଡ଼ିଲୁ, ମାନେ କି ସରକାରୀ ଗାଡ଼ିରେ। ଆଉ ଏଥିରେ ଯେଉଁ ମଜା, ତା ରିକ୍ସାରେ ହେଇପାରିବ ନାହିଁ। ତାପରେ ଠିକ୍ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲି, କାରଣ ଆମକୁ ତ ଭିତରକୁ ଏଣ୍ଟ୍ରି ନାହିଁ ନା ମୋବାଇଲ। ଆମେ ଚପଲ ଆଉ ମୋବାଇଲ ବାହାରେ ରଖି ବସିଗଲୁ ଜଗା ଦର୍ଶନ କରି। ଯେହେତୁ ମୋବାଇଲ ନଥିଲା, ଆପଣଙ୍କୁ ସେଟା ସୁଟିଂ ବି କରିପାରିନଥିଲି। ତାପରେ ସକାଳେ ଏଠି ଦେଖିଲା ବେଳକୁ ଆମକୁ ପହଞ୍ଚାଇ ଦେଲେ ସ୍ୱାମୀ ନେଇ ସି ବିଚ୍ ପାଖରେ, ମାନେ ପୁରୀର ସି ବିଚ୍ ପାଖରେ। ସେଠି ଆମେ କିଛି ଟାଇମ୍ ସ୍ପେଣ୍ଡ କଲୁ, ଫଟୋ ବି ଉଠେଇଲୁ, ବହୁତ ମଜାମସ୍ତି ବି କରିଛୁ। ସ୍ୱାମୀ ଏଠି ମୋର ପୁଅକୁ ବହୁତ ସାରା ଖେଳଉଛନ୍ତି, କାରଣ ଏଇଟା ତାର ଫାର୍ଷ୍ଟ ଟାଇମ୍ ପାଣି ସହିତ ଖେଳ। ଏଠି କିଛି ଖାଇଦେଲି। ତାପରେ ଆମେ ପହଞ୍ଚିଗଲୁ କୋଣାର୍କରେ। କୋଣାର୍କର ଚନ୍ଦ୍ରଭାଗାରେ ଆମେ ପହଞ୍ଚିଗଲୁ। ସେଠି ଆମ ପୁଅ ଆଉ ବାପ କି ଭଲ ମଜାମସ୍ତି କରୁଛନ୍ତି, ଆଉ ମୁଁ ଏଠି ଆସିଛି ଗୋଟେ ଫଟୋଗ୍ରାଫର ବନେଇକି, ଯାହା ସେମାନେ କରୁଛନ୍ତି କିଛି ଫଟୋଗ୍ରାଫି କରାଉଥିଲି। ଆଜି ଦିନଟି ମୋର ବହୁତ ସୁନ୍ଦର ଭାବରେ କଟିଲା। ଜଗା ଦର୍ଶନ ବି କଲି ଆଉ ସ୍ୱାମୀ ପିଲା ସହିତ ବି ଟାଇମ୍ ସ୍ପେଣ୍ଡ କଲି। ତାପରେ ବାଟରେ ଗଲାବେଳେ ଖାଇବା ଟିକେ ଖାଇଦେଲି। ତାପରେ ଘରେ ପହଞ୍ଚିଗଲି।